শোভিলা নীলয়ে শোভিলা নীলয়ে শোভিলা নীলয়ে শোভিলা গগন নিষ্প্রভ তারা চন্দ্রমা রে প্রিয়তমা পাহিলা রে ত্রিদমা রে প্রিয়তমা পাহিলা রে ত্রিদমা রে প্রিয়তমা বলা প্রাচ্য দিকে ফাটি সিন্দুরা দিশান্তর কলানি তোরা দিশান্তর কলানি তোরা দিশান্তর কলানি তোরা তনু ধরা উছি নখায়ু ধরব নখাহু ধরব নখাহু ধরব কলা মুক্তাহার হেলা নরমা রে প্রিয়তমা পাহিলা রে ত্রিদমা রে প্রিয়তমা ও প্রাচ্য দিক ফাটি সিন্দুরা প্রাচ্য দিক কোনটা প্রাচ্য দিকে ফাটি সিন্দুরা রাতি কীর্তন সুবল বাবু ওকের ସମସ୍ତେ ବସିଛନ୍ତି ତମ ପରିବେଷଣକୁ ଚାହିଁକି ଆଜି ପଇସା ପ୍ରାଚ୍ୟ ଦିଗ ପୂର୍ବ ଦିଗ ସିଂହାସନରେ ସୂର୍ଯ୍ୟଦେବ ବିଜେ କଲେଣି ସାରା ପୃଥିବୀକି ଆଲୋକ ଦେଲେଣି ଏଇଟା ନା ଦ୍ୱିତୀୟ ପଦ କୁଆ କଲା ଭାନୁ ଆଗମନୁ କାନ୍ତରେ ସରେ ପଦ୍ମିନୀ ସୁଖତରେ সরে পদ্মিনী টুট ধরে সরে পদ্মিনী টুট ধরে অনন্ত টানন্তে জানি অজানন্তে জানে অজানতে জানে অজানতে হাসে ধীরা অবিধি কাম বামারে রে প্রিয়তমা পাহিলা রে ত্রিদমা রে প্রিয়তমা পাহিলা রে ত্রিদমা রে প্রিয়তমা এইটি কবি আসন্তু উষার সাভূষা সজাই প্রকৃতিଙ୍କୁ দেলা চেতাই आहा प्रकृति को देला से चाहे प्रकृति को देला से चाहे কাকর বরসারে পুরি সহসা है पूरी सहसा ये पूरी सहसा কাকর বরসারে পুরি सहसा का कर भरोसा ये पूरी सहसा আসই অর্জুন গলা সুষমা रे प्रियतमा पाहिला रे पाहिला रे ত্রিদমা রে प्रियतम प्रिय ତୁ ମନେ ମନେ ହଉଛୁ ମୁଁ ତ ବ୍ରେକ୍ ଖୋଜିନି ହଁ ୟା ମନ ରୂପୀ ପାଳିଆ ହଁ ନା ତ୍ରିଜାମା କଣ ବୁଝୁଛୁ ତ୍ରିଜମାନେ ସକାଳ ରାତି ପାଇବା ସକାଳ ରାତିର ଗୋଟିଏ ନା ତ୍ରିଜାମା ମନେ ରଖେ ମୂର୍ଖ ମନେ ରଖ କାଳିଆ କାର୍ତ୍ତିକରେ ଆଜ୍ଞା ରେ ଉଷା ରସା ଭୂଷା ସଜାଇ ପ୍ରକୃତିଙ୍କୁ ଦେଲା ଚେତାଇ ହଁ କାକର ବରସାରେ ପୁରୀ ସହସା ହେଲା ରାତି ପାଇଲା ସମୟକୁ ବହୁତ ଗୁଡିଏ କାକର ପଡେ ତା ପାଟିରେ ବାଟୁଳି ବାଜୁଛି କାକର ବହୁତ ସଂଖ୍ୟାରେ ଯେତେବେଳେ ପଡିଲା ନାରଦଙ୍କ ଦେହରେ ଥଣ୍ଡା ବାଜିଲା ନାରଦ ଚେତା ପାଇକି ଉଠିଲେ ଆଗ ଦେଖିଲେ ଆଣ୍ଠୁ ଗଣ୍ଠି ଛିଡି ଯାଇଛି ଏ ଡାଳକୁ ସେ ଡାଳ ଡେଇଁବା ବାଲା ଗୋଟେ ମରକଟ କି କଷ୍ଟ ଦେଲା ଯେ ମୁଁ ବ୍ରହ୍ମାଙ୍କର ପୁଅ ଆଜନ୍ମ ବ୍ରହ୍ମଚାରୀ କଳହ ପ୍ରିୟ ନାରଦ କଳିମଣିଟା ଝାଡ଼ିବାଟା ଝାଡ଼ିବି ନା ଏ କଥାକୁ ଚିନ୍ତା କରି କଲେ କଣ ଚେତା ତ ପାଇଲେଣି ଆଣ୍ଠୁ ଗଣ୍ଠିରୁ ଧୂଳି ମଳି ପୋଛିକି ଆଗକୁ ଆଗ ଚାଲିଲେ କଲା ଧୀରେ ଧୀରେ ଜଳୁ ବର ତାପସ ତାପସରେ ପର ତାପସ କାଣ୍ଡରେ ଭେଟିଲେ ଚଣ୍ଡାସୁ ଶିଷ୍ୟ ଜଟାକୁ ଶିଷ୍ୟରେ ଜଟାକୁ ଶିଷ୍ୟ କାଣ୍ଡରେ ଭେଟିଲେ ଚଣ୍ଡାସୁ ଶିଷ୍ୟ ଜଟାସୁ ଶିଷ୍ୟରେ ଜଟାସୁ ଶିଷ୍ୟ ସଫଳ ମନୁ କଲେ ଆଶୀର୍ବାଦ हे आशीर्वादରେ ସେ ଆଶୀର୍ବାଦ ଚତୁର ମୁଖ ସୁତ କାନ୍ଦ କାନ୍ଦ ଯେ କଲେ ଚପ ଚପ ସୃଜେ କଲେ ଜପ ଜପ ଅଶ୍ରୁଜେ କଲେ ଜପ ଜପ ଅଶ୍ରୁଜେ କଲେ ଜପ ଜପ ଅଶ୍ରୁଜେ ଆଶ୍ୱାସନା ଦେଇ ଚରଚନ୍ତି ଖରେ ଚରନ୍ତି କଖରେ ଚରନ୍ତି କଖରେ ଆଶ୍ୱାସନା ଦେଇ ଚରଚନ୍ତି ଖରେ ଚଳଚନ୍ତି ଖରେ ଚଳଚନ୍ତି ଖରେ କାହାକୁ ପିଙ୍ଗଳ ସସୃଜେ ତାହା
କାହାକୁ ପିଙ୍ଗଳ ଶଶୁରେ କାହା ଧୀରେ ଧୀରେ ଯେତେବେଳେ ବାଟେ ବାଟେ ଚାଲିଛନ୍ତି ଦେବଦତ୍ତୀ ନାରଦ ବାଟରେ ଦେଖିଦେଲେ ରବିଙ୍କ ପୁଅ ଗ୍ରହରାଜ ଶନିକି। କାର୍ତ୍ତିକ ନାରଦ ଯେତେବେଳେ ଗ୍ରହରାଜ ଶନିକି ଦେଖିଲେ କହିଲେ ଏଇଠି କଳିମୁଣ୍ଡା ଝାଡ଼ିବି, ଝାଡ଼ିଦେବା ତୁରନ୍ତ ଦାନ ମହାପୁଣ୍ୟ। ହଁ ଆଉ ଡେରି କରିବି କାହିଁ? ନାଇଁ ମାୟାରେ ଆଜ୍ଞା ହଁ ମାୟାରେ ଆଖିରୁ ଧାର ଧାର ଲୋତକ ପାଦ ତଳ ଯାକେ ବୁହାଇଲେ। ହେଲା ହେଲା କିଏ? ଦେବଦତ୍ତୀ ନାରଦ। ନାରଦ କାନ୍ଦୁଛନ୍ତି। ଘା କଷ୍ଟରେ ଯେତିକି କାନ୍ଦିଲେ କାନ୍ଦିଲେ ମାୟାରେ କାନ୍ଦୁଛନ୍ତି। କେମିତି କାନ୍ଦିଲେ କେମିତି କହିଲ ପଦଟିଏ ଗାଇବି। ଛୋଟିଆ ବହିଟିଏ ଆଜ୍ଞା, ଆପଣଙ୍କର ବହିର ମୂଲ୍ୟ 50 ଟଙ୍କା ଭିତରେ। କମଳାକାନ୍ତ ଚଉତିଶା ଗୋଟିଏ ପଦ। ନାରଦ କେମିତି କାନ୍ଦୁଛନ୍ତି। କାର୍ତ୍ତିକ ଆଜ୍ଞା ତରତରିଆ ନାହିଁ, ହଁ ଶୃଙ୍ଖଳାରେ ଗାଇବା ଦରକାର। ହଁ କଲା କନ ଏ ଦେଖ ଦେ କମଳାକାନ୍ତ ବାହାନ ଭକ୍ଷ ଧାରି ନାରୀ ଜାନ ହେ ଭକ୍ତ ଧାରି ନାରୀ ଜାନ ହେ ଭକ୍ତ ଧାରି ନାରୀ ଜାନ ବାସୁ ତ ତାରି ପୂର୍ଣ୍ଣ ମୁଖ ମଳିନ ଆହା ମୁଖ ମଳିନ ରେ ମୁଖ ମଳିନ କନକପୁର ଯାହାର ତାରି ପୁଦୁତ ଭଣ୍ଡାର ହେ ତାରେ ପୋଦୁତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁଦେଣ ଯେ ପଡ଼େ କଚଳ ପାଣି ওকে পড়ে কজলা পানি হরি পতি পতি শিরে কি চাহি কমলা কান্ত পাহান ভক্ষধারী নারী জান তাসু ততা রিপুপূর্ণ জানো না মুখ মলিন মুখ মলিন পড়িযাଉଛି কমলা কଣ ବୁଝୁଛୁ? କମଳା ଏ ବଜାରରେ ଯୋଉ ବିକା ହଉଛି କଣ କିଲୋକୁ 80 ଟଙ୍କା 90 ଟଙ୍କା। ଆଉ ହେଇଟା ତ କମଳା ଆହାରେ ଭୋଡଙ୍ଗ ପାଳିଆ ଆଉ କମଳା ଲକ୍ଷ୍ମୀ କାନ୍ତ ନାରାୟଣ ନାରାୟଣ ବାହନ ଗରୁଡ଼ ଭକ୍ଷ ସାପ ଧାରୀ ଶିବ ନାରୀ ପାର୍ବତୀ ହଁ ଏମିତି ଇଆଡ଼ିକିଆ ଇଆଡ଼ିକିଆ ଏମିତି ଭାବିକି ପଦେ ପଦେ କହିଲେ ହବ ନା। ନାରୀ ପାର୍ବତୀ ନା ନାଇଁ? ଆଚ୍ଛା ଶିବଙ୍କର ନାରୀ ପାର୍ବତୀ। ଜାନ ପାର୍ବତୀଙ୍କ ଜାନ ସିଂହ ସିଂହ ସିଂହିକା ସୁତ କିଏ? ହଁ ରାହୁ। ରାହୁ କାଲି ଯିଏ ଗ୍ରାସ କରିବ ବାଃ ରାହୁ। ହଁ। ରାହୁର ରିପୁ କିଏ? ଚନ୍ଦ୍ର। ଚନ୍ଦ୍ରଗ୍ରହଣ ତ କାଲି ଚନ୍ଦ୍ରବଦନକୁ ଶୁଖେଇ କାନ୍ଦୁଛନ୍ତି କିଏ? ଦେବଦତ୍ତୀ ନାରଦ ଦେବଦତ୍ତୀ ନାରଦ। କରିଛି କନକପୁର ଯାହାର ତାରି ପୁଦୁତ ଭଣ୍ଡାର। ହଁ। କନକପୁରଟା କାହାର? ରାବଣର। ରାବଣର। ରିପୁ କିଏ? ରାମ ଦୂତ ହନୁମାନ। ହନୁମାନ। ଭଣ୍ଡାର ଗାଲ। ଗାଲ। କରିଛି ପାଣି ସଂଯୋଗ ରବି ସୁଧେଣ। ହଁ କାନରେ ହାତ ଦେଇ କାନ୍ଦୁଛନ୍ତି। ବକ୍ଷେ ପଡେ କଜ୍ୱଳ ପାଣି। ଏମିତି ମାୟାରେ କାନ୍ଦୁଛନ୍ତି ଆଖିରୁ ଧାର ଧାର ଲୋତକର ଧାର ବକ୍ଷ ଦେଶରେ ପଡି ପାଦ ତଳ ଯାକେ ବହି ଚାଲିଛି। କରି ରିପୁ ପତି ପତି ଶିରେ କି ଜାଣି କରି କରି କିଏ କିରେ? କରି କରି
ରିପୁ ସିଂହର ପତି କାଇଁ ଜିନିଷ କାଇଁ ସିଂହର ପତି ହେଲେ ପାର୍ବତୀ ପାର୍ବତୀଙ୍କ ପତି ଶିରେ କି ଜାଣେ ଶିବଙ୍କର ଶିରରେ ଶୋଭା ପାଉଛି କଣ ତ୍ରିବେଣୀର ଧାର ଗଙ୍ଗା ଗଙ୍ଗା ଯେମିତି ଧାର ଧାର ଶିବଙ୍କ ଧାରରୁ ତ୍ରିବେଣୀର ଧାର ଜଟାରୁ ବହି ଚାଲିଛି ମସ୍ତକରୁ ବହି ଚାଲିଛି ସେମିତି ଆଖିରୁ ବହି ଚାଲିଛି ନାରଦଙ୍କର ଧାର ଧାର ଲୋତକର ଧାର ଦେଖିଦେଲେ ଶନି ଗ୍ରହ ରାଜ ଶନି ନବଗ୍ରହ ଭିତରେ ଯିଏ ଶ୍ରେଷ୍ଠ ଆଜ୍ଞା ନାରଦଙ୍କୁ ଦେଖିଲେ ନାରଦ ନାରଦ କାନ୍ଦୁଛ ନାରଦ କଣ ତମର ହେଇଛି ଏତେ ଜୋର କାନ୍ଦୁଛ କଣ ନାରଦ କହିଲା କିଛି ପଚାରନି କିଛି ମତେ ପଚାରନି ମୋତେ ତ ଯାହା ମାଇଲା ମାଇଲା ତମକୁ ଗୁରିଏ ଗାଳି ମନ୍ଦ କରିଛି ତମେ ତାର କୋଉଦିନ କଣ କ୍ଷତି କରିଛ କି କାର କହୁନ ସେଇ ହନୁମାନର କ୍ଷତି କରିବା ଦୂରେ ନାହିଁ 6 ମାସ ହେଲା ତାର ମୋର ଦେଖା ନାହିଁ 6 ମାସ ପୂର୍ବରୁ ତାର ମୋର ଯୁକ୍ତି ହେଇଥିଲା ନାରଦ ମିଛ କହିକି କୋଳି ଲଗେଇବେନି ସତ କହିବେ ହଁ କହିଲା ସେଇ କଥାକୁ ନେଇକି 6 ମାସ ତଳେ ତମର ଯୋଉ ଯୁକ୍ତି ହେଇଥିଲା ସେଇ କଥାକୁ ନେଇକି ତମକୁ ଗାଳି ମନ୍ଦ କଲା ତୁ କଣ ଟିକେ ହସିଲୁ ମୋ ଛେପ ତୋ ଦିହରେ ପଡୁଛି ତମେ ହେଇଆଡି ଯାଉନ ନାଇଁ କାହିଁକି ତୋର ଅସୁବିଧା କଣ ମୋ ସହକର୍ମୀ ତୁ ଆରେ ମୋ ପାଳିଆ ତୁ ହଁ ଛେପ ତୋଠେ ପଇଲେ ମଧ୍ୟ ମୁଁ କିଏ ଗାୟକ ତୁ ମୁଁ 4 ଘଣ୍ଟା ପାଇଁ ମଞ୍ଚ ଉପରେ ତୋର କଣ ହେବି ତୁ ବାପ ଛେପ ଯଦି ପୁଅ ଠେଇ ଠୋପେ ପଡିଗଲା ହଁ ଏ ଛେଟା ଟିକେ କାଇଁ ପଡିବ ତୁ ଭାବୁଛୁ ମୁଁ ଆ କରୁଛି ନେଣ୍ଡେ ପକେଇ ଦିଅ କି ଅଭ୍ୟନ୍ତର ଯୁକ୍ତି ଆଜ୍ଞା କହିଲା ହେ ନାରାୟଣ ଆଏ ହେ ନାରାୟଣ ପତିତ ତୁମେ ପତିତ ଜନକ ତାରଣ ହେ ନାରାୟଣ ପତିତ ଜନକ ତାରଣ ହେ ନାରାୟଣ ପତିତ ଜନକ ତାରଣ ଦୁଃଖ ପରେ ଦୁଃଖ ଦେଲ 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 ଦୁଃଖ ପାଗଳ ହଇରାଣ ପତିତ ଜନକ ତାରଣ ହେ ନାରାୟଣ ପତିତ ଜନକ ତାରଣ ଗୁଣି ବିଶାରଦ ଜନେ ଶୁଣ ଦେଇ ମନ ଯାହା ଯାହା ହେବ ଆଲୋଚନା ହେ ନାରାୟଣ এই পতিত জনক ତାରଣ ହେ ନାରାୟଣ পিনে বেলর তম তুমরি নন্দন পতিত জনକ ତାରଣ দোষা দোষ যাহা থিব করিবে মার্জন পতিତ জনକ ତାରଣ এই ধার গপ টপ এইটি রখিবা পতিତ ଜନକ ତାରଣ আগকু তো চারিপদ আগকু তো ଯିବା পতিତ ଜନକ ସମ୍ବଲପୁର ଆଡେ ଯାଉଥିଲ ଆଉ ସମ୍ବଲପୁର ଆଡେ ଯାଉଥିଲ ତାକୁ ମଙ୍ଗୁଳି ଛକରେ ଥୋଇବୁ ଯୁଆଡେ ଯାଉଛୁ ଯା ଗାଡି ବାଲା ନଡିଆ ବନେଇ ଯିବୁ ଯୁଆଡେ ଯାଉଛୁ ଯା ଗାଡି ବାଲା ନଡିଆ ବନେଇ ଯିବୁ ରହିଲେ କାର୍ତ୍ତିକ ଆଉ ଟିକେ ଆଗକୁ ଚା ଆଉ ଟିକେ ଆଗକୁ ଯିବା ଦେବଜ୍ୟୋତି ନାରଦ ବ୍ରହ୍ମାଙ୍କର ପୁଅ ଆଜନ୍ମ ବ୍ରହ୍ମଚାରୀ କହିଦେଲେ କହିଲେ ତମେ ମତେ ତ ମାଡ଼ ମାରିଛି ଆଣ୍ଠୁ ମୁଣ୍ଠି ଛିଣ୍ଡେଇଛି ତମକୁ ଗାଳି ମନ୍ଦ କଲା ଗ୍ରହରାଜ ଶନି ନବଗ୍ରହ ଭିତରେ ଯିଏ ଶ୍ରେଷ୍ଠ ତା ରକ୍ତ ସମ୍ଭାଳିବ କହିଲା ମାଙ୍କଡ ମତେ ଗାଳି ମନ୍ଦ କଲା କହିଲା ଦୀପା କର କୁମର ଗରବେ ଗର ଗର ନକାନ୍ଦ ତାପସ ପ୍ରବର ହେ
পড়িছি পাল পাল এ কপি শ্রেষ্ঠ কপি শ্রেষ্ঠ কপি শ্রেষ্ঠ কপি শ্রেষ্ঠ কপি শ্রেষ্ঠ কলা নারদ নারদ তুমি জানিন মাকড়র গর্ব বଢି যাইছি কাহিଁକି ବଢିଛି ଜାଣ ପିଲାଦିନ ଯେତେବେଳେ ଜନ୍ମ ହେଲା ଜନ୍ମ ହଉ ହଉ କହିଲା ମା ମାଲୋ ଏ ମା ମୋତେ କଣ ଖାଇବାକୁ ଦେ ମା ଅଞ୍ଜନ ଆଶ୍ଚର୍ଯ୍ୟ ହେଇ ପଡିଲେ କହିଲେ ଏଇଟା କଣ ଜନ୍ମ ହଉ ହଉ ଖାଇବାକୁ ମାଗିଲାଣି ଏଇଟା ବଡ ହେଲେ ତାକୁ କିଛି ରଖିବନି ସବୁ ଖାଇଦେଲ ଆଙ୍ଗୁଠି ମାରିଦେଲେ ଆଜି ଅଞ୍ଜନା କହିଲେ ଏଇ ପୂର୍ବ ପଟେ ଯୋଉ ନାଲିଆ ପୋକ ଫଳଟା ଦେଖାଯାଉଛି ଏଇଟାକୁ ଯା ଖାଇବୁ ହନୁମାନ ଗୋଡେଇଥିଲା ସୂର୍ଯ୍ୟଦେବଙ୍କୁ ଖାଇବା ପାଇଁ ଶନି କହିଲେ ତା ଗର୍ବ ତା ଘରେ ସେଇ ଯୋଗେ ତା ଗର୍ବ ବଢିଛି ସୂର୍ଯ୍ୟଙ୍କୁ ଗୋଡେଇଥିଲା ଖାଇବ ବୋଲି ତା ଗର୍ବ ତା ଘରେ ଏ ଶନି ନିକଟରେ ନୁହଁ ଅପେକ୍ଷା କର ଦେବଦତ୍ତୀ ଅପେକ୍ଷା କର କହିଲା ଅପେକ୍ଷା କରନ୍ତୁ ହେ ଋଷି ତୁମ୍ଭ ପାଶୁ ଯାଉଛି ଖସି ତୁମ୍ଭ ପାଶୁ ଯାଉଛି ଖସି ତୁମ୍ଭ ପାଶୁ ଯାଉଛି ଖସି ପ୍ରତିଶୋଧ ନେଇ ଫେରିବି ଯାହା କହିବି ତା କରିବି ତାହା କହିବି ତା କରିବି ତାହା କହିବି ତା କରିବି ଚିହ୍ନି ନାହିଁ ମୋତେ ମୋର କଟ କାଳ ତାର ହେଲା ନିକଟ କାଳ ତାର ହେଲା ନିକଟ କାଳ ତାର ହେଲା ନିକଟ ଇଏ ମତ କହି ତୋର ତୋର ହୋଇ ଚଳେ ରବି କୁମାର হয় তার কাপে কুমারা হয় তার কাপে কুমারা ଦେବଦତ୍ତୀ হে দেবজ্যোতি ଅପେକ୍ଷା କର এইଠୁ ଅନ୍ୟ କୁଆଡେ ଯିବନି କମ ସମୟ ଭିତରେ ମାଙ୍କଡକୁ ଉପଯୁକ୍ତ ଶିକ୍ଷା ଦେବି বাস ଉପଯୁକ୍ତ ଶାସ୍ତି ଦେବି ମୋ ରାସ୍ତାରେ ମୁଁ ଫେରି ଆସିବି ତମେ ଏଇଠି ବସିଥା ନାରଦ କହିଲେ ଯାହା ମୋ ବେଗେ ତାକୁ ପାନେ ଦବ হে ନାରଦ ଏତିକି କହିବା ଭିତରେ ଶନି କହିଲେ ତମେ ଏଇଠୁ କୁଆଡେ ଯିବ না এই তো পাজিবনি ମୁଁ ଏଇଠି ଆସିକି ପହଞ୍ଚିବି ମାଙ୍କଡକୁ ଉପଯୁକ୍ତ ଶିକ୍ଷା ଦେବି ଶାସ୍ତି ଦେଇକି ଫେରିବି ଏଇଠି ରାଗ ବଢିଛି କାର ରାଗ ବଢିଛି ଗ୍ରହରାଜ ଶନି ଶନି ରାଗ ବଢିଛି ରାସ୍ତା ବତେଇ ଦେଲେ ନାରଦ ବାଟ ଭୁଲିବାର ନାହିଁ ଚାଲିଛନ୍ତି ଚିତ୍ରକୂଟକୁ ଗ୍ରହରାଜ ଶନି ଚଦମରକଟ ହେଇକି ଚାଲିଛନ୍ତି କଲା କହନ୍ତି ଦେଖିବୁ ଦେଖିବୁ ଆରେ ବଣ ମରକଟ রে বড় মরকট রে বড় মরকট ଥରେ ଝିଙ୍କିବି କେଶ ତ ଦୃଢ଼େ କରିଣ ଆଣ୍ଟ আউ করিণ আন্তরে করিণ আন্ত করিণ আন্ত করিণ আন্তরে করিণ আন্ত করিণ আন্ত କଲା ଯେଉଁପରି ଭାବେ ଦେଇଛୁ ନାରଦ ତୁ ହି ଶାସ୍ତି ସେହିପରି ଭାବେ ସୁଝାଇବାକୁ ପଡ଼ିଛି ମତି আউ বলিছি মতি রে বলিছি মতি বলিছি মতি এবে বলিছি মতি বলিছি মতি রে বলিছি মতি বলিছি মতি যা যা ଏହିପରି କ୍ରୋଧ ଭାବରେ ଯାଇ ଚିତ୍ରକୂଟରେ এবে চিত্রকূটরে ଥରେ ପ୍ରବେଶ ହୋଇଲା ଯାଇନ ହନୁ ଶନି ଧ୍ୟାନରେ সন্নিধানরে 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 যা যা ଶନି ବିଚାରେ ମାନସ ବିଚାରେ ମାନସ শনি বিচারে মানস বিচারে মানস শনি বিচারে মানস বিচারে মানস ଅବଲୋକନ
ଚିତ୍ରକୂଟ হে ଦୃଶ୍ୟ বিচারে মানস বিচারে মানস শনি বিচারে মানস বিচারে মানস ଲଗାଇ ଦେଇଛି ଏବେ ମାଙ୍କଡ଼ ରହସ୍ୟ বিচারে মানস বিচারে মানস শনি বিচারে মানস বিচারে মানস দক্ষিଣୀ କତର ଖଣ୍ଡେ ବହନ ସେ ଶିଷ୍ୟ বিচারে মানস বিচারে মানস শনি বিচারে ମାନସ ରଗଡ଼ ଦେଖି ରଗଡ଼ ଦେଖି ହାଉଲେ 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 ଆଖିଟା ବୁଝୁଛୁ କ'ଣ ପାଇଁ ଆଖିଟା କ'ଣ ବୁଝୁଛୁ ବିଚାର କଲେ ଶନି ପହଞ୍ଚି ଯାଇଛନ୍ତି ଚିତ୍ରକୂଟରେ ଗ୍ରହରାଜ ଶନି ନବଗ୍ରହ ଭିତରେ ଯିଏ ଶ୍ରେଷ୍ଠ ଆଜ୍ଞା ଦେଖିଦେଲେ 1 ଲକ୍ଷରେ ତା ପ୍ରଭୁଙ୍କୁ ଡାକୁଛି ହେଁ ଶନି ବିଚାର କଲେ କ'ଣ କରିବି ନବଗ୍ରହ ଭିତରେ ମୁଁ ଶ୍ରେଷ୍ଠ ତା ଧ୍ୟାନଟା ଭାଙ୍ଗିବି କେମିତି 1 ଲକ୍ଷରେ ହନୁମାନ ରାମ ନାମ ଭଜନ କରୁଛନ୍ତି ଓମ୍ ରାମ ରାମ ଓମ୍ ରାମ ରାମ ରଘୁନନ୍ଦନ ওম রাম রাম রঘুনন্দন ওম রাম রাম রঘুনন্দন কমনীয় ঘন শ্যামଳ বন হে কমনীয় ঘন শ্যামল বর্ণ কমনীয় ঘন শ্যামଳ বন
ରାଘବରା ବଣାରୀ ଦାଶରଥୀ ଅଯୋଧ୍ୟା ନରେନ୍ଦ୍ର ଜାନକୀ ପତି ରାଘବ ରାମ ନାରୀ ଦାଶରଥୀ ତୁମ ପାଦ ତଳେ ଲକ୍ଷେ ବନ୍ଦନ ଆହା ତୁମ ପାଦ ତଳେ ଲକ୍ଷେ ବନ୍ଦନ ପ୍ରଭୁ ତୁମ ପାଦ ତଳେ କୋଟି ବନ୍ଦନ ଓମ୍ ରାମ ରାମ ରଘୁନନ୍ଦନ ଓମ୍ ରାମ ରାମ ରଘୁନନ୍ଦନ ଶ୍ରୀରାମ ରାମଚନ୍ଦ୍ର କି ଜୟ ଜନକ ନନ୍ଦିନୀ ମା ବୈଦେହୀ ଯୋଜନ ଗନ୍ଧା ସୀତା କର ତ୍ରାହି ଆହା ଜନକ ନନ୍ଦିନୀ ମା ବୈଦେହୀ ଯୋଜନା ଗନ୍ଧା ସୀତା କର ତ୍ରାହି ଜନକ ନନ୍ଦିନୀ ମା ବୈଦେହୀ ଯୋଜନ ଗନ୍ଧା ସୀତା କର ତ୍ରାହି ଜନକ ନନ୍ଦିନୀ ମା ବୈଦେହୀ ଯୋଜନା ଗନ୍ଧା ସୀତା କର ତ୍ରାହି କରୁଣାମୟୀ ମା କର କଲ୍ୟାଣ ଆଉ କରୁଣାମୟୀ ମା କର କଲ୍ୟାଣ କରୁଣାମୟୀ ମା କର କଲ୍ୟାଣ ଓମ୍ ରାମ ରାମ ରଘୁନନ୍ଦନ ଓମ୍ ରାମ ରାମ ରଘୁନନ୍ଦନ ଓମ୍ ଜୟ ଶ୍ରୀରାମ ଜୟ ଶ୍ରୀରାମ ବାରମ୍ବାର ଯେତେବେଳେ ଅନେଇଛନ୍ତି ଗ୍ରହରାଜ ଶନି ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏକ ଲକ୍ଷରେ ହନୁମାନ ରାମ ନାମ ଭଜନ କରୁଛନ୍ତି ଶନି କହିଲେ ତା ସାଥିରେ ଲାଗିବା ମୋର ଦରକାର ନାହିଁ ସେ ତା ପ୍ରଭୁଙ୍କୁ ଡାକୁଛି ଏଇଠି ଶନି ମାୟା ଗୋଟିଏ ଆରମ୍ଭ କଲେ ମାୟା ଗୋଟିଏ ରଚନା କଲେ କାହିଁକି ନା ନବଗ୍ରହ ଭିତରେ ଗ୍ରହରାଜ ଶନି ହଉଛନ୍ତି ମାୟାବୀ ହଁ ହାଁ ହଁ କଣ ମାୟାଟା କଲେ କଣ କାର୍ତ୍ତିକରେ ଆଜ୍ଞାରେ ଭଲ ନୁହଁ ମୋର କିଛି ହବନି ତୋତେ ଗୁରୁ ଚଣ୍ଡାଳ ଦୋଷ ଲାଗିବ ମରିବୁ କିଏ ମରିବ ମୁଁ ମରିବି ଆଜ୍ଞାରେ ହେଇଟି ମୁଁ ଯଦି ମରିବି ତମେ ଘରେ ବସିବ କାଲି ଶନି କଣ ମାୟାଟା କଲେ ଶନିଶ୍ଚର ଏକ ମାୟା କରିଲେ ରଚନ ଶନିଶ୍ଚର ଏକ ମାୟା କରିଲେ ରଚନ ଏ କଥାକୁ ନ ଜାଣିଲେ ଅଞ୍ଜନା ନନ୍ଦନ ଦୂରରେ ପଡ଼ିନ ଶନି କରିଲେ ଚିତ୍କାର ହୟା ମରିଗଲି ମୋତେ ରକ୍ଷା କର ହେ ହେ हे आत्मीय सजन मंडली जेम जगारे हनुमान राम नाम भजन करुछंती खंडे दूर रे शनि चित्कार करी डाकिले जंगल मध्य रे के केउठी अछ रक्षा कर रक्षा कर के केउठरे अच्छा रक्षा कर कला ए शब्द बाजिला जाई पापनी श्रुतिर अपनी श्रुतिर एबे पापनी श्रुतिर ध्यान भांगियासी देखे पवन कुमारा पवन कुमार एबे
ଯାଇକି ପହଞ୍ଚି ଗଲେ ଶନିଙ୍କ ନିକଟରେ। ହଁ ଶନି ମାୟାରେ କାନ୍ଦୁଛନ୍ତି, ରକ୍ଷା କର ଡାକୁଛନ୍ତି। ହନୁମାନ ଭାବିଲେ ଯାଇକି କିଏ ତମେ କାନ୍ଦୁଛ? କଣ ପାଇଁ କାନ୍ଦୁଛ? ମାୟାରେ ଶନି କହିଦେଲେ ପଦେ, କିଏ ବାବା ତମେ ଆସିଲ? କିଏ ସେ ଆସିଲ ବାବା ମୋତେ ରକ୍ଷା କର, ମୋତେ ରକ୍ଷା କର ବାବା, ମୋତେ ରକ୍ଷା କର। ବଞ୍ଚି ପାରିବିନି ନେଇ ଚାଲ ମୋର ପୁରା, ଚାଲ ମୋର ପୁରା ପୁରା, ଚାଲ ମୋର ପୁରା। କହିଦେଲେ ଗ୍ରହରାଜ ଶନି, କିଏ ବାବା ତମେ ଆସିଲ? ଏ ଜାଗାରେ ମୁଁ ଆଉ ବଞ୍ଚି ପାରିବିନି, ମୋ ଘରକୁ ମୋତେ ଟିକେ ନେଇଯା। ପାତି ଦେଲେ କାନ୍ଧଟାକୁ ହନୁମାନ ଜି। କାନ୍ଦ ନା ତମେ, ମୋ କାନ୍ଧରେ ବସ, ତମ ଘରେ ନେଇକି କିଞ୍ଚିତରେ ଛାଡ଼ିଦେବି। ପାତି ଦେଲେ କାନ୍ଧଟାକୁ ହନୁମାନ ଜି। ଆଖିର ଲୁହକୁ ଦୂର କରି ଗ୍ରହରାଜ ଶନି ବିଚାର କଲେ, କାନ୍ଧ ପାତିଲାଣି, କାନ୍ଧରେ ବସିବି, ଚାପିଦେବି, ପାତାଳରେ ପଶିବୁ। ନାରଦଙ୍କ ଆଗରେ ଗାଳି ମନ୍ଦ କରିବ ମୋ ନାଁରେ କେତେବେଳେ ଆଉ? ବସି ପଡ଼ିଲେ କାନ୍ଧରେ ଗ୍ରହରାଜ ଶନି, ଉଠେଇଲେ ହନୁମାନ ତା ଘରେ ନେଇକି ଛାଡ଼ିବା ପାଇଁ। ମାୟା ତ କରିଛନ୍ତି, ଯେତେ ଚେଷ୍ଟା କଲେ ହନୁମାନ ଆଉ ଉଠେଇ ପାରିଲେନି। ଶନିକୁ ଉଠେଇ ପାରିଲେନି। ସେମିତି କାନ୍ଧରେ ବସିଛନ୍ତି ଗ୍ରହରାଜ ଶନି। ହାତ ଯୋଡ଼ି ହନୁମାନ କଲେ, ଠାକୁରେ ଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦଶରଥ ନନ୍ଦନ କୌଶଳେନ୍ଦ୍ର ସରକାର, ପାପ ମୋର ପ୍ରବଳ ହେଇଗଲା ଠାକୁର। ୟାକୁ ମୋ କାନ୍ଧରେ ଆଜି ବସିଛି, ଉଠେଇ ପାରୁନି। ରଖିବୁ ତ ତୁ ରଖିବୁ, ମାରିବୁ ତ ତୁ ମାରିବୁ ଠାକୁର। ଅନ୍ତରରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଗୋଟିଏ ପଦ ଡାକି ଦେଲେ। କାନ୍ଧରେ ବସିଛନ୍ତି ଶନି। କଲା ପଥରର ଯଦି ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ଆଉ ପତରରେ ଦେବେ ଶ୍ରୀରାମ ଲେଖିବୁ। ତୁଳସୀ ତୁଳସୀ ବାସିବ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଲେଖିଲେ ଶ୍ରୀରାମ। ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। হরে রাম হরে রাম হরে রাম ঘোষিব, হরে রাম হরে রাম হরে রাম ঘোষিব। পথরে দেবে শ্রীরাম লেখিবু, পানিরে পথর বাসিব। আউ পথরে দেবে শ্রীরাম লেখিবু, তুলসী তুলসী বাসিব। তোর হৃদয়রে তু লেখিলে শ্রীরাম, তোর হৃদয়রে তু লেখিলে শ্রীরাম। তোর আত্মা পক্ষী বৈকুণ্ঠে বসিব। হরে রাম হরে রাম হরে রাম ঘোষিব, হরে রাম হরে রাম হরে রাম ঘোষিব। রাম নামে সবরণী বনরু তোড়ি, বাছি বাছি থইলা সে ঐঠা কোড়ি। রাম নামে সবরণী বনরু তোড়ি, বাছি বাছি থইলা সে ঐঠা কোড়ি। আউ রাম নাম গাই গাই বিজ্ঞাধি ভর, গঙ্গা জলে কই দেলা পথ পয়র। হে রাম নাম গাই গাই
ভকতিরে তু ডাকিলে শ্রীরাম তোর ভকতিরে তু ডাকিলে শ্রীরাম আত্মা পর আত্মা সঙ্গে মিশিব হরে রাম হরে রাম হরে রাম ঘোষিব হরে রাম হরে রাম হরে রাম ঘোষিব বিবুধ মণ্ডলী ଏବେ ଆଉ ଶୁଣ ଦେଇ ମନ হে হরে রাম হরে রাম ରାମ ନାମ ବଳରେ ହନୁ ସର୍ପ କଥା ଜାଣ হে হরে রাম হরে রাম କଲେ ତ ଶନି ଏକ ମାୟା କରିଛି হে হরে রাম হরে রাম হরে ତେଣୁ କରି ଏହାକୁ ମୁଁ ତ ଉଠେଇ ନ ପାରୁଛି নীলা লাগিছি রে নীলাচল রে নীলা লাগিছি রে নীলাচল রে আহা গরজুছি বড় দাণ্ড গরজুছি বড় দাণ্ড গরজুছি বড় দাণ্ড গরজুছি বড় দাণ্ড ভক্ত মেଳରେ নীলা লাগিছি রে নীলাচল রে নীলা লাগিছি রে নীলাচল রে ଜାଣିପାରିଲା ଆଜ୍ଞା ରାମ ନାମ ଉଚ୍ଚାରଣ କରିବା ଭିତରେ ହନୁମାନ ଚିନ୍ମୟ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଚାର କଲେ ଶନି ମାୟା ରଚନା କରିଛି ହନୁମାନ ଉଠେଇ ପାରୁନାହାନ୍ତି ରାମ ନାମ ବଳରେ ହନୁ ଜାଣିପାରିଲେ ସାତଟା ସିଂହର ବଳ ପ୍ରଦାନ କରିଦେଲେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମ ନାମ ବଳରେ ଶନି ମାୟାଟା ହନୁମାନ ଜାଣି ପକେଇଲେ କହିଲେ ଇଏ ମାୟା ରଚନା କରିଛି ୟାକୁ ମୁଁ ଉଠେଇ ପାରୁନି କିନ୍ତୁ ଏ ବେଳରେ ହନୁମାନ ମାୟା ରଚନା କଲେ ଏକଥାକୁ ଶନି ଜାଣନ୍ତିନି କଣ ହନୁମାନ ମାୟା ରଚନା କଲେ କହିଲା ହନୁମାନ କହୁଛନ୍ତି ଶୁଣ ଶନିଶ୍ଚର ଏବେ ଶୁଣ ଶନିଶ୍ଚର କାନ୍ଧେ ବହିବା ଅଭ୍ୟାସ ନାହିଁ ମୋହର ନାହିଁଟି ମୋହର ଏବେ ନାହିଁଟି ମୋହର ନାହିଁଟି ମୋହର ଏବେ ନାହିଁଟି ମୋହର ଯେବେ ମସ୍ତକେ ବସିବ ହେ ଏବେ ମସ୍ତକେ ବସିବ ରେ ଦେବେ ମସ୍ତକେ ବସିବ ଚିତରେ ନେଇଯିବି ଏ ପାଣି ମୋ ଧ୍ରୁବ ଏ ବାଣୀ ହନୁ ମାୟାଟା ଆଜ୍ଞା ଜାଣିଲେ ଶନି ମାୟାଟା ହନୁ ସିନା ରାମ ନାମ ବଳରେ ଜାଣିଲେ କିନ୍ତୁ ହନୁମାନ ମାୟା ରଚନା କଲେ କଥାକୁ ଶନି ଜାଣନ୍ତିନି ହନୁମାନ କଣ ମାୟା ରଚନା କଲେ ହାତ ଯୋଡ଼ି ଦେଲେ କାନ୍ଧରେ ବସିଛନ୍ତି କିଏ ଶନି କହିଦେଲେ ହନୁମାନ କହିଲେ ଶନି ଆଗରୁ ମୁଁ କାନ୍ଧରେ ବହୁତ ଅଭ୍ୟାସ ମୋର ଥିଲା ବହୁତ ଓଜନ ବହୁଥିଲି ଏବେ କାନ୍ଧ ଅଭ୍ୟାସଟା ମୋର କଟିଗଲାଣି ଦୟାକରି ଯଦି ମୋ ମସ୍ତକରେ ତମେ ବସି ପଡିବ କିଞ୍ଚିତରେ ଦେଇକି ତମ ଘରେ ମୁଁ ଛାଡ଼ିଦେବି ଯେ ମୁଣ୍ଡରେ ଯେତେବେଳେ ଶୁଣିଦେଲେ କିଏ ଶନି ଆଉ ଟିକେ ଖୁସି ହେଲେ କହିଲେ କାନ୍ଧରେ ଏକ ଫଳିଆଟା ହେଇଥାନ୍ତା ମୁଣ୍ଡରେ ବସିବାକୁ କହିଲାଣି ସଳଖ ମୁଣ୍ଡରେ ବସି ଚାପି ଦେବି ଯେ ପାତାଳରେ ପଶିବ ଆଉ ଗାଳି ମନ୍ଦ କେତେବେଳେ କରିବ ମୁଣ୍ଡରେ କାନ୍ଧରେ କାନ୍ଧରେ ମୁଣ୍ଡରେ ମୁଣ୍ଡରେ କାନ୍ଧରେ କାନ୍ଧରେ ମୁଣ୍ଡରେ କାନ୍ଧରେ ମୁଣ୍ଡରେ କଥୋପକଥନ ଚାଲିଛି କାହାର ଶନି ହନୁମାନଙ୍କର ହନୁ ହନୁ ଏଣେ ଅପେକ୍ଷା କରିକି ବସିଛନ୍ତି ଜଙ୍ଗଲରେ ଦେବଦତ୍ତୀ ନାରଦ କହିଲା ଶନି ବିଳମ ଦେଖିଣ ଦେବର୍ଷି ଅଥୟ ଆରେ ଏବେ ଦେବର୍ଷି ଅଥୟ ଆରେ ଏବେ ଦେବର୍ଷି ଅଥୟ ଧୀରେ ଧୀରେ ଯାଉଛନ୍ତି ସେହି ମୁନି ରାୟ ସେହି ମୁନି ନାୟ ଆରେ ସେହି ମୁନି ନାୟ ଆରେ ଏବେ ସେହି ମୁନି ନ୍ୟାୟ ମାୟା ରଚିଲେ ଠାକୁର ହେ ମାୟା ରଚିଲେ ଠାକୁର ରେ ରଚିଲେ ଠାକୁର ଏକ ଦିନକୁ ପୋଛି ସେହି ଅରଣ୍ୟର ଏଇ ତ ପ୍ରଭୁର ଖେଳ ଏଇ ତ ପ୍ରଭୁର ମାୟା ଶନି ବିଳମ୍ବ ଦେଖିଣ ଦେବଜ୍ୟୋତି ନାରଦ ବିଚାର କଲେ ବୋଧେ ଶନି କି ମାଙ୍କଡ ମାରି ପକେଇଲା ଏଇଠି ନାରଦ କହିଲେ ମୁଁ ଅପେକ୍ଷା କରିବାର ନାହିଁ ମୁଁ ଯଦି ଯାଇକି ଆମେ ଶନିର ମୋର 2 ଜଣ ହବୁ ଉକୁଟିଆ ମାଙ୍କଡ କଣ କରିବ ହଁ ଯୋଡାକୁ ନୁହଁ
ମୁଁ ଯଦି ଯାଇକି ପହଞ୍ଚିବି ଶନିର ମୋର 2 ଜଣ ହବ ମାଙ୍କଡ଼ କଣ କରିବ ଏ କଥାକୁ ବିଚାର କରି ଦେବଦତ୍ତୀ ନାରଦ ଆଜ୍ଞା ଦ୍ୱିତୀୟ ଥର ବାହାରିଛନ୍ତି ଯିବା ପାଇଁ କୋଉଠିକି ହନୁମାନ ନିକଟକୁ ଇଆଡ଼େ ଠାକୁରଙ୍କ ମାୟାରେ ସେ ଜଙ୍ଗଲରେ ଗୋଟେ ଜିନ୍ନ କୂପ ଅଛି ଜିନ୍ନ ଅର୍ଥ ପୁରୁଣା କୂପ ଅର୍ଥ କୂଅ ମାୟା କୂଅ ପୁଅ ପାଣି ସବୁ ଯାକ 20 ଫୁଟ ଉପରକୁ 30 ଫୁଟ ପତ୍ର ପଡ଼ିକି ପାଣି କୋଚ ପଡ଼ିକି ଅଛି ଗୋଟେ ମାୟା କୂଅ ଯାଉ ଯାଉ ଋଷି ଜିନ୍ନ କୂପରେ ପଡ଼ିଲେ ଆରେ କୂପରେ ପଡ଼ିଲେ କୀଟ ସଲବଲ ଥିବା ନେତ୍ରରେ ଦେଖିଲେ ଉଚ୍ଚ କରିଲେ ଚିତ୍କାର ସେ ଉଚ୍ଚେ କରିଲେ ଚିତ୍କାର ମନ୍ଦେ ମନ୍ଦେ ହସୁଛନ୍ତି ଜଗତ ଠାକୁର ରଗଡ଼ିକି ଚାଲିଛନ୍ତି ଦେବଦତ୍ତୀ ନାରଦ କହିଲେ ଆମେ 2 ଜଣ ହବୁ ରଗଡ଼ିକି ଗଲା ବେଳେ ନାରଦ ସେଇ ଜିନ୍ନ କୂପରେ ପଡ଼ିଲେ ପଡ଼ିଗଲି ପିତେଇ ଘାରେ ଖାଲି ପାଣି ବାଜିଗଲା ନାରଦ ବହୁତ କଷ୍ଟ ପାଇଲେ କହିଲେ ମାଙ୍କଡ଼ଟା କି କଷ୍ଟ ଦଉଛି ପଥରକୁ ଧରିକି ଓହଳିକି ଅଛନ୍ତି ଦେବଦତ୍ତୀ ନାରଦ ଇଆଡ଼େ ଭାବଟା ଦେଖନ୍ତୁ ହନୁମାନ ମସ୍ତକରେ ଶନି ବିଜେ କଲେ ଆରେ ଏବେ ଶନି ବିଜେ କଲେ ଶ୍ରୀରାମ ସୁମରି ହନୁ ମସ୍ତକ ଛାଡ଼ିଲେ ମସ୍ତକ ଛାଡ଼ିଲେ ଏବେ ମସ୍ତକ ଛାଡ଼ିଲେ ମସ୍ତକ ଛାଡ଼ିଲେ ଏବେ ମସ୍ତକ ଛାଡ଼ିଲେ ଶନି ଉଠି ଉଠି ଗଲେ ଶନି ଉଠି ଉଠି ଗଲେ ନାରଦ ପଡ଼ିବାକୁ ଯାଇ ନ ପଡ଼ିଲେ ସରପାଙ୍କ ଶରୀର ଛିଡ଼ି ବହେ ରଗତ ଧାର ଆରେ ବେ ରହେ ରକ୍ତ ଧାର ଜିନ୍ନ କୂପେ ପଡ଼ି ଦୁହେଁ ହେଲେ ହର ପର ହସୁଛନ୍ତି ରଙ୍ଗା ଧର ହସୁଛନ୍ତି ରଙ୍ଗା ଧର ଆଉ କଷ୍ଟ ଦେବା ନାହିଁ କରିଲେ ବିଚାର ବସେଇ ଦେଲେ ମୁଣ୍ଡରେ କାନ୍ଧରେ ମୁଣ୍ଡରେ କହିଦେଲେ କିଏ ହନୁମାନ ବସେଇ ଦେଇକି ମୁଣ୍ଡରେ ରାମ ନାମ ସ୍ମରଣ କରି ମୁଣ୍ଡକୁ ଯେତେବେଳେ ଛାଟି ଦେଲେ କାର୍ତ୍ତିକ ଶନି ଉଠି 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 ନାରଦ ଯୋଉ କୂଅରେ ପଡ଼ିଥିଲେ ସେଇ କୂଅରେ ପଡ଼ିନି ଭଗବାନ 2 ଜଣ ଯାକ ଉବେଇ ଟୁବେଇ ହଉଛନ୍ତି ଶନି ଦେଖିଲେ ନାରଦକୁ ନାରଦ ଦେଖିଲେ ଶନି ପାଣି ପିଇ ଦେଇଥିଲେ ଶନିକି ପଚାରିଲେ ନାରଦ କହିଲେ ତମେ ତ ମାଙ୍କଡ଼କୁ ଉପଯୁକ୍ତ ଶିକ୍ଷା ଦେବ ବୋଲି ଯାଇଥିଲ ଇଆଡ଼େ କେମିତି ଆସିଲ କହିଲା ମୁଣ୍ଡରେ କାନ୍ଧରେ ମୁଣ୍ଡରେ କାନ୍ଧରେ କହିଲା ଶେଷକୁ ମୁଣ୍ଡ ଛାଡ଼ିଦେଲା ମୁଁ ଉଡ଼ି ଉଡ଼ି ଆସିକି ଏଠି ପଡ଼ିଛି ଶନି ପଚାରିଲେ ତମକୁ ତ ମୁଁ ଜଙ୍ଗଲରେ ବସେଇ ଦେଇକି ଆସିଥିଲି ତମେ ଇଆଡ଼େ କୁଆଡ଼େ ଆଇଲ ଯେ ଭିତରେ ପଡ଼ିଛ ନା ତମ ବିଳମ୍ବ ଦେଖିକି ମୁଁ କହିଲି ମାଙ୍କଡ଼ ବୋଧେ ଶନିକି ମାରି ପକେଇଲା ମୁଁ ଯାଇକି 2 ଜଣ ହବା ବୋଲି ମୁଁ ଆସୁ ଆସୁ ଏଇ ଜିନ୍ନ କୂପରେ ପଡ଼ିଛି ଏ କୂଅରେ ପଡ଼ିଛି କ'ଣ କରିବେ ଭଗବାନଙ୍କୁ ଡାକିଲେ ନା ଚାତକ ପକ୍ଷୀ ଯେମିତି ଉପରକୁ ଅନେଇଥାଏ କେତେବେଳେ ଟୋପେ ପକେଇଦେଲେ ପିଇଦବ ପଥରକୁ ଧରିକି 2 ଜଣ ଯାକ ଚାତକ ପକ୍ଷୀ ଅନେଇଲା ଭଳିଆ ଅନେଇଛନ୍ତି କାର୍ତ୍ତିକ ଆଜ୍ଞା ଚିନ୍ମୟ ଗର୍ଭଗଞ୍ଜନ ନରହରି ଗର୍ଭ ନରଖନ୍ତି ହାରି ଗୋଟେ ମାତ୍ରା ପାଇଁ 4 ମାତ୍ରା ପାଇଁ ନାରଦ କେତେ କଷ୍ଟ ସହିଲେଣି ତାଙ୍କ କଥାରେ ପଡ଼ିକି ଶନି ତାଠୁ ବଳକା ଠାକୁର ବିଚାର କଲେ ଆଉ କଷ୍ଟ ଦବା କ'ଣ କଲେ ଏଇଠିରେ କାର୍ତ୍ତିକ ଠାକୁର ବିଚାର କଲେ ଆଉ କଷ୍ଟ ଦେଲେ ଭଲ ହବ କ'ଣ କଲେ କଲା ବ୍ରାହ୍ମଣ ବେଶରେ ପ୍ରଭୁ ମାୟା ଧର ଧୀରେ କରିଲେ ଗମନ ଭଲାରେ ଧୀରେ କରିଲେ ଗମନ ଭଲାରେ ଧୀରେ କରିଲେ ଗମନ ଜିନ୍ନ ନିକଟରେ କୂପ ମଧ୍ୟ ସେହି ପହଞ୍ଚିଲେ ଯେ ଠାକୁର ଭଲାରେ ପହଞ୍ଚିଲେ ସେ ଠାକୁର ବ୍ରାହ୍ମଣ ବେଶକୁ ଧାରଣ କଲେ ଦୁର୍ବଳିଆ ଭିକ୍ଷୁକ ବ୍ରାହ୍ମଣ ଜିନ୍ନକୂପ ନିକଟରେ ଯାଇକି ପହଞ୍ଚିଗଲେ ପହଞ୍ଚିଗଲି ନା ତଳକୁ ଅନେଇ ଦେଲେ
ତଳକୁ ଅନେଇଲା ବେଳକୁ କୂଅକୁ ଆଜ୍ଞା ପଇତାଟା ଓହଳିଛି। ହଁ ଅନେଇଛନ୍ତି ଶନି ଆଉ ନାରଦ। ହଁ କହିଲେ ଆରେ କିଏ ଗୋଟେ ଆସିଲାଣି। ହଁ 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 ଏ ଠାକୁର କଲେ କଣ ମାୟାଧର ଗୋସେଇ। କଣ କଲା ଏକ ରସି ଧରି ପକାଇ ତଳକୁ ସଧିରେ ବୋଲନ୍ତି ଗିର। ତିନିବାର ସତ୍ୟ କରିଲେ ତୁମକୁ ମୁହିଁ କରିବି ଉଦ୍ଧାର। ଆଉ କଇଆ ପତର କିଏ ଭାଇନା କଇଆ ପତର କି ବାଇକ ମାଇକ ଭୁଜା ଭାଜୁଥିଲା ପାଡୁ ପାଡୁ ଦେଲା ଠକି। ନା ମାୟା ରସିଟେ ଅଧା କୂଅକୁ ଛାଡ଼ିଦେଲେ। ଅଧା କୂଅରୁ ଗୋଟେ ଇଞ୍ଚି ହେଲାନି ନା ଅଧା କୂଅରୁ ଇଞ୍ଚିଟି ହେଲାନି ତଳକୁ। କଣ କରିବା ଆଜ୍ଞା ଏ ଅଧା କୂଅରେ ସେମିତି ଅଛନ୍ତି। ସୁବଳ ବାବୁ କହିଲେଣି ବନ୍ଦ କରିବା। ପଦୁଟି ଗା ବନ୍ଦ କରିବା। ଆରେ ଚାହିଁ ଚାହିଁ ଦିନ ତୋ କଳା ବଦନ ଆରେ ଚାହିଁ ଚାହିଁ ଦିନ ତୋ କଳା ବଦନ ଏତିକି ତ ପାଦେ ଅଳି ମୋ କଳା କାଇଁ ଚମାଳି ତୁ ମୋ ଭାବ ବିନୋଦିଆ ହରି ମୋ କଳା କାଇଁ ଚମାଳି ତୁ ମୋ ଭାବ ବିନୋଦିଆ ହରି ମୋ କଳା କାଇଁ ଚମାଳି। ଆଉ ଜୟ କୃଷ୍ଣ ଦିନ ବନ୍ଧୁ ହେ ନବ ଜଳ ଧର। ଆଉ ଚାହିଁ ଚାହିଁ ଦିନ ଆଜି ଅତ୍ରାହି ଭଞ୍ଜନ ମାନା ଏବେ କରୁଣା ସାଗର। ଆଉ ଚାହିଁ ଚାହିଁ ଦିନ ଭାବକୁ ନିକଟ ହରି ପରାଅ ଭାବକୁ ଦୂର। ଆଉ ଚାହିଁ ଚାହିଁ ଦିନ ଭାବ ଲଗାଇଛ ମୋର ଭକ୍ତ ସୋଦର। ଆଉ ଚାହିଁ ଚାହିଁ ଦିନ ଦିନେ ଯମୁନାରେ ପରା ହୋଇଲ ତରାଇ। ଆଉ ଚାହିଁ ଚାହିଁ ଦିନ ମନେ ଦିନେ ଏବେ ଚରାଇଲ ଗାଇ। ଜଗା କାଳିଆ ନୀଳା ଚଳିଆ ଜଗା କାଳିଆ ବସିଛି ଭୁଜ ମେଲେଇ ହେମ ହରିଣୀ ମିଛ ମାୟାରେ ହୋଇ ବାଇରେ ମିଛ ମାୟାରେ ହୋଇଣ ଦେଖାଉଛଇ ହେମ ହରିଣୀ। କାଳ ଆସୁଛି ବେଳ ହସୁଛି କାଳ ଆସୁଛି ବେଳ ହସୁଛି ଜୀବନ ଡଙ୍ଗାରେ ବାପିଛୁ ବସା। ଜଗା କାଳିଆ ନୀଳା ଚଳିଆ ଜଗା କାଳିଆ ବସିଛି ଭୁଜ ମେଲେଇ ହେମ ହରିଣୀ। ଆଜି ଜୟମାଲ ପାଉତି ତୋ ପାଦରେ ଦଇନି। କାଳିଆ ଏବା ସାହିତ୍ୟ କଳାରେ ବା ଥରେ ଦିଏ ଗଣି। ଜଗା କାଳିଆ ନୀଳା ଶଙ୍କାର ରାଗରେ ଦେବି ଲୋ ଧରିବୁ କି ବିନା। କାଳିଆ ବସିଛି ବିଜ୍ଞ ଭକ୍ତ ରସିକଙ୍କ ମନ ହେବ କିଣା। ଗାଈ ଭଲା ଭୁଲାଇଲା ଲୋ ଗାଈ ଭଲା ଭୁଲାଇଲା ଲୋ ଆହା ନିରତେ ବେଉସା ଖାଇ ଗାଈ ଭଲା ଭୁଲାଇଲା ଲୋ। ଆଜି ଜୟ ଜୟ ଅମ୍ବୁଜାକ୍ଷ ଜୟ କମ୍ବୁ କର। ଗାଈ ଭଲା ଭୁଲାଇଲା ଲୋ ଭୁଏ ନିରାମୟ ଜୟ ନିରାକାର। ଭଲା ଭୁଲାଇଲା ଲୋ ଭୂତ ହେ ସୁଧି ବର୍ଗ ଧୀର ହୃଦୟର। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ ଟାଣା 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 ନାନା। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ମୋର ଛୋଟ ଭାଇ ଥିଲା ସାଥିରେ ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ଗାଈ ଭଲା ଭୁଲାଇଲା ଭୂତ ହେ ସୁଧି ବର୍ଗ ଧୀର ହୃଦୟର। ଗାଈ ଭଲା ଭୁଲାଇଲା ଏ ଅଧୀନ ଦୁର୍ଦିନ ଆଜ ଫେରିବ ସତ୍ୱର। ଗାଈ ଭଲା ଭୁଲାଇଲା ବାଲ୍ୟରୁ ମୂର୍ଖ ଶାସ୍ତ୍ର ଦେଖା ନାହିଁ ମୋର। ଗାଈ ଭଲା ଭୁଲାଇଲା ଶିଖିବା ଶିଖିବା ମାତ୍ର କୁତିତ ଆକାର। ଛନ୍ଦ ତେଜି ମନ୍ଦମ ନରେ ভজা গোবিন্দা ছন্দতে দি মাতাম না
ভজ গোবিন্দ নন্দনন্দন শ্রী হরি নন্দনন্দন শ্রী হরি সচ্চিদানন্দ ছন্দ তেজি মহন্ত মনরে ভজ গোবিন্দ ছন্দ তেজি মহন্ত মনরে ভজ গোবিন্দ ଆଉ ଯାହା କିଛି ଦେଇଛନ୍ତି ଗୁରୁଦେବ ମୋର ছন্দ তেজি মহন্ত মনরে ভজ গোবিন্দ জগা কাଳିয়া নীলা ତାହା ଦିନ ଜନ ଏଠି କରିଲା ପ୍ରକାଶ ଜଗା କାଳିଆ ବସିଛି ଗୁରୁ ଆନନ୍ଦ ବରାଳ ନା ଉପଡ଼ା